ଇଭିନିଂ ଫ୍ରେଣ୍ଡସ୍, ମୁଁ ପ୍ରବୀଣ। ଆପଣମାନେ ଦେଖୁଛନ୍ତି ଓଡ଼ିଆ ଏପି ନ୍ୟୁଜ୍ ଚ୍ୟାନେଲ୍। ଏମିତି ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ ଓଡ଼ିଆ ଏପି ନ୍ୟୁଜ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିକି ବହୁ ମାତ୍ରାରେ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅର୍ବାନ 2.0 ଯୋଜନାକୁ ମଞ୍ଜୁର ଦେଇଛନ୍ତି। ଏହି ଯୋଜନା ଅନୁଯାୟୀ କେନ୍ଦ୍ର ସରକାର ସହରାଞ୍ଚଳ ଗରିବ ଏବଂ ମଧ୍ୟବର୍ତ୍ତୀ ପରିବାର ପାଇଁ 1 କୋଟି ଶସ୍ତା ଘର ନିର୍ମାଣ କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଗଠିତ କ୍ୟାବିନେଟ ବୈଠକରେ ଶୁକ୍ରବାର ଦିନ ଏହି ଯୋଜନାକୁ ମଞ୍ଜୁର କରିଛି। ଏହି ଯୋଜନାରେ ସରକାର 2.30 ଲକ୍ଷ କୋଟି ଟଙ୍କାର ସବସିଡି ଦେବେ। ଏହି ଯୋଜନା ଅନୁଯାୟୀ ସରକାର ସହରାଞ୍ଚଳ ଘର ନିର୍ମାଣ ପାଇଁ ଆର୍ଥିକ ସହାୟତା ପ୍ରଦାନ କରିବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରାଞ୍ଚଳର ପ୍ରଥମ ରୋଜଗାର 1.18 କୋଟି ଘର ନିର୍ମାଣ କରିବାକୁ ମଞ୍ଜୁର ଦେଇଥିଲେ। ଏଥିରେ 85.5 ଲକ୍ଷ ଘର ନିର୍ମାଣ ହୋଇସାରିଛି। ଏହା ବ୍ୟତୀତ credit risk guarantee fund trusted ବର୍ତ୍ତମାନ ସରକାରଙ୍କର 3000 କୋଟି ଟଙ୍କା ଦେବେ। ପ୍ରଥମେ ଏହି ସଂଖ୍ୟା 1000 କୋଟି ଟଙ୍କା ଥିଲା। ଏହା ଅନୁଯାୟୀ ବ୍ୟାଙ୍କ ଏବଂ ହାଉସିଂ ଫାଇନାନ୍ସ କମ୍ପାନୀଗୁଡ଼ିକୁ ସାହାଯ୍ୟ କରାଯାଏ, ଯାହାଦ୍ୱାରା ସେ ଆର୍ଥିକ ଭାବେ ଦୁର୍ବଳ ଲୋକଙ୍କୁ ଘର ନିର୍ମାଣ ପାଇଁ ଅର୍ଥ ଦେଇପାରିବେ। ଏହି ଫଣ୍ଡ ମ୍ୟାନେଜମେଣ୍ଟ ବର୍ତ୍ତମାନ ନ୍ୟାସନାଲ ହାଉସିଂ ବ୍ୟାଙ୍କିଂ ପରିବର୍ତ୍ତେ ସେନାଲ କ୍ରେଡିଟ ଗ୍ୟାରେଣ୍ଟି କମ୍ପାନୀ କରିବ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କୁଟୁମ୍ବ ଯୋଜନାରେ ଓଡ଼ିଶାର ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାରକୁ ଭତ୍ତା ଦିଆଯିବ। କ୍ରାନ୍ତି ଦିବସ ସମାରୋହରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି, ଏନେଇ ଖୁବ୍ ଶୀଘ୍ର ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାରକୁ ଚିହ୍ନଟ କରାଯିବ। ଶହୀଦ ସ୍ମାରକୀ ସ୍ୱାଧୀନତା ସଂଗ୍ରାମୀ ସଦନଠାରେ ରାଜ୍ୟ ସ୍ୱାଧୀନତା ସଂଗ୍ରାମୀ ସମିତି ପକ୍ଷରେ ଆୟୋଜିତ କ୍ରାନ୍ତି ଦିବସ ସମାରୋହରେ ମୁଖ୍ୟମନ୍ତ୍ରୀ ଯୋଗାଇବେ ଏହି ଘୋଷଣା କରିଛନ୍ତି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପଶ୍ଚିମବଙ୍ଗକୁ ଛାଡ଼ିଲେନି ପରିବା ଟ୍ରକ୍। ପଶ୍ଚିମବଙ୍ଗ ସରକାରଙ୍କ ମନମାନିକୁ ବିରୁଦ୍ଧ କଟକରେ ପ୍ରତିବାଦ କରାଯାଉଛି। ପଶ୍ଚିମବଙ୍ଗ ସରକାର ଓଡ଼ିଶାକୁ ଆଳୁ ଗାଡ଼ି ନ ଛାଡ଼ିବାରୁ ରାଜ୍ୟରେ ଦେଖାଦେଇଛି ଆଳୁ ସଙ୍କଟ। ଏଥିପାଇଁ କଟକ ମଙ୍ଗୁଳି ଛକଠାରେ ଓଡ଼ିଶା ମଧ୍ୟ ଦେଇ ପଶ୍ଚିମବଙ୍ଗକୁ ଯାଉଥିବା ଖାଦ୍ୟ ସାମଗ୍ରୀ ଗାଡ଼ି ଗୁଡ଼ିକ ଅଟକା ଯାଇଛି। ସ୍ଥାନୀୟ କିଛି ସାମାଜିକ ସଂଗଠନ କର୍ମକର୍ତ୍ତା 16 ନମ୍ବର ରାଜପଥରେ ଏହିଭଳି ପ୍ରତିବାଦ କରୁଛନ୍ତି। ପଶ୍ଚିମବଙ୍ଗକୁ ଖାଉଟି ସାମଗ୍ରୀ ପରିବହନ କରୁଥିବା ସମସ୍ତ ଗାଡ଼ିକୁ ଆଜିଠାରୁ ଶାନ୍ତିପୂର୍ଣ୍ଣ ଭାବେ ଅଟକ ରଖାଯିବ ବୋଲି ଆନ୍ଦୋଳନକାରୀ କହିଛନ୍ତି। ସୂଚନା ଅନୁସାରେ, ସୀମାନ୍ତର ରାସ୍ତା ଦେଇ ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆସୁଥିବା ଆଳୁ ଟ୍ରକଗୁଡ଼ିକୁ ଅଟକାଇବା ପାଇଁ ପଶ୍ଚିମବଙ୍ଗ ପୁଲିସ ଜଗି ବସିଛି। ଗତ ବୁଧବାର ପଶ୍ଚିମବଙ୍ଗ ସୀମାର ଏକ ଗଳାବାଟ ଦେଇ ଗୋମୁଣ୍ଡାରୁ ଭୋଗରାଇ ବ୍ଲକ ବାଲିମି ରାସ୍ତା ଦେଇ ଓଡ଼ିଶା ଆସୁଥିବା ବେଳେ ଓଡ଼ିଶା ସୀମାନ୍ତରୁ 500 ମିଟର ଭିତରେ ପଶ୍ଚିମବଙ୍ଗ ପୁଲିସ ଗୁଡ଼ାଇ ଧରିଥିଲା। ଏହାର ପ୍ରତିବାଦ କରି ଓଡ଼ିଶାରୁ ପଶ୍ଚିମବଙ୍ଗ ଯାଉଥିବା ମାଛ ଓ ଅଣ୍ଡା ଗାଡ଼ିକୁ ଅଟକାଇଛନ୍ତି ବିଭିନ୍ନ ସଂଗଠନର କର୍ମ। ଓଡ଼ିଶା ମଧ୍ୟ ଦେଇ ପଶ୍ଚିମବଙ୍ଗକୁ କୌଣସି ଖାଦ୍ୟ ସାମଗ୍ରୀ ଗାଡ଼ି ଛାଡ଼ାଯିବ ନାହିଁ ବୋଲି କୁହାଯାଇଛି। ଆଜି ସକାଳୁ ମଙ୍ଗୁଳି ଛକରେ ଗାଡ଼ିଗୁଡ଼ିକ ଅଟକାଇ ପ୍ରତିବାଦ କରୁଛନ୍ତି ସଂଗଠନର ସଦସ୍ୟ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବିବାହ ପାଇଁ ଝିଅଙ୍କ ପାଇଁ ଆଇନଗତ ବୟସ 18ରୁ 9 ବର୍ଷକୁ ହ୍ରାସ କରିବାକୁ ପ୍ରସ୍ତାବ ଦିଆଯାଇଛି। ସଂସଦରେ ଏହି ବିଲ୍ ଆଗତ ହେବା ପରେ ବ୍ୟାପକ ଉତ୍ତେଜନତା ଦେଖାଯାଇଛି। କିଛି ସଂଗଠନ ଏବଂ ମହିଳାମାନେ ଏହାକୁ ତୀବ୍ର ବିରୋଧ କରିଛନ୍ତି। ଏହିପରି ଏକ ଖବର ଇରାକରୁ ଆସିଛି। ସୂଚନା ଅନୁସାରେ, ଇରାକ ସଂସଦର ମହିଳାଙ୍କ ବାହାଘର ପାଇଁ ଆଇନଗତ ବୟସ ନ ରଖିବାକୁ ଇରାକ ନ୍ୟାୟ ମନ୍ତ୍ରାଳୟ ପ୍ରସ୍ତାବ ଦେଇଛି। ପୂର୍ବରୁ ବିବାହ ପାଇଁ ଥିବା ଆଇନଗତ ନିୟମରେ ସଂଶୋଧନ ଆଣି ଝିଅମାନଙ୍କ ବୟସ ନ ରଖିବାକୁ ଦାବି କରାଯାଇଛି। ଯଦି ଏହି ବିଲ୍ ପାରିତ ହୁଏ, ତେବେ ଦେଶରେ 9 ବର୍ଷ ଝିଅ ଏବଂ 15 ବର୍ଷର ପୁଅ ବିବାହ କରିବେ। ଏହିପରି ହେଲେ ବାଲ୍ୟ ବିବାହ, ଶୋଷଣ ବୃଦ୍ଧି, ଛାଡ଼ପତ୍ର, ପାରିବାରିକ ହିଂସା ଆଦି ବୃଦ୍ଧି ପାଇବ ବୋଲି ବୁଦ୍ଧିଜୀବୀମାନେ ଆଶଙ୍କା କରୁଛନ୍ତି। ଏଥିସହ ମହିଳାଙ୍କ ଅଧିକାରୀ ଏବଂ ଲିଙ୍ଗଗତ ସମାନ ଦଶନ୍ଧି ଧରି ଯେଉଁ ପ୍ରଗତି ହୋଇଛି, ତାହା କ୍ଷୁଣ୍ଣ ହେବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ରାଜ୍ୟରେ ଆଳୁ ଚିନ୍ତା ବଢ଼ାଇଛି। ଏହାରି ମଧ୍ୟରେ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ଏଣିକି ନାଫେଡ୍ ମାଧ୍ୟମରେ ଉତ୍ତରପ୍ରଦେଶରୁ ଓଡ଼ିଶାକୁ ଆଳୁ ଅଣାଯିବ। ଉଚ୍ଚ ଦରରେ କିଣାଯିବା ସତ୍ତ୍ୱେ ଖାଉଟିଙ୍କୁ କିଲୋ ପିଛା 30 ଟଙ୍କାରେ ଆଳୁ ବିକ୍ରି କରାଯିବ ନେଇ ଘୋଷଣା କରାଯାଇଛି। ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ରାଜ୍ୟ ସରକାର ନାଫେଡ୍ ଜରିଆରେ ଆଳୁ କିଣିବେ ଏବଂ ଖାଉଟିଙ୍କୁ କିଲୋ ପିଛା 30 ଟଙ୍କାରେ ଆଳୁ ଯୋଗାଇ ଦିଆଯିବ। ଏହିପରି କରିବା ଦ୍ୱାରା ଓଡ଼ିଶାରୁ ଆଳୁ ସଙ୍କଟରୁ ମୁକ୍ତି ମିଳିବ। ତେବେ ପ୍ରଥମ ପର୍ଯ୍ୟାୟରେ 300 ମେଟ୍ରିକ୍ ଟନ୍ ଆଳୁ ପାଇଁ ନାଫେଡ୍ ମାଧ୍ୟମରେ ଅର୍ଡର କରାଯାଇଛି, ଯାହା ଆସନ୍ତା ସପ୍ତାହରେ ଓଡ଼ିଶାରେ ପହଞ୍ଚିବ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ନବରଙ୍ଗପୁର ଜିଲ୍ଲା ଝରିଆଗାଁ ବ୍ଲକରେ ପ୍ରତ୍ୟେକ ଖରିଫ ଋତୁରେ ୟୁରିଆ ସାରକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଉଛି। ଚଳିତ ବର୍ଷ ମଧ୍ୟ ଏହା ଦେଖିବାକୁ ମିଳୁଛି। ଝରିଆଗାଁ ବ୍ଲକରେ ମୋଟ 43ଟି ଲାଇସେନ୍ସ ପ୍ରାପ୍ତ ସାର ବିକ୍ରୟ କେନ୍ଦ୍ର ଖୋଲାଯାଇଛି। କେବଳ ଲ୍ୟାମ୍ପସରେ ହିଁ ଚାଷୀଙ୍କୁ ସରକାର ଧାର୍ଯ୍ୟ କରିଥିବା ମୂଲ୍ୟରେ ଉପରେ ସାର ମିଳୁଥିବା ବେଳେ ଅନ୍ୟ ଲାଇସେନ୍ସ ପ୍ରାପ୍ତ ସାର ବିକ୍ରି କେନ୍ଦ୍ରରେ ବ୍ୟବସାୟୀମାନେ ଚଢ଼ା ଦରରେ ବିକ୍ରି କରୁଥିବା ସ୍ଥାନୀୟ ଚାଷୀମାନେ ଅଭିଯୋଗ କରୁଛନ୍ତି। ଅନ୍ୟପକ୍ଷେ ଝରିଆଗାଁ ବ୍ଲକର ଚାଷୀମାନେ ରାସାୟନିକ ସାର ପାଇଁ ଲ୍ୟାମ୍ପସ ଉପରେ ଭରସା କରିଥାନ୍ତି। ଉକ୍ତ ଲ୍ୟାମ୍ପସରେ ଋଣ ନେଉଥିବା ଚାଷୀଙ୍କୁ ଜମି ପରିମାଣ ଆଧାରରେ ଆବଶ୍ୟକ ସାର ପ୍ରଦାନ କରାଯାଉଛି। ଏହିପରି ଯେଉଁମାନେ ଲ୍ୟାମ୍ପସରେ ଋଣ ନେଇଥାନ୍ତି, ସେମାନଙ୍କୁ ଚଳିତ ବର୍ଷ ଜଣେ ଚାଷୀଙ୍କୁ 4 ବସ୍ତା ୟୁରିଆ ସାର ଯୋଗାଇ ଦିଆଯାଉଥିଲା। ଚଳିତ ମାସ 5 ତାରିଖରେ ଜିଲ୍ଲାପାଳ କମଳ ଲୋଚନ ମିଶ୍ର ଜିଲ୍ଲାରେ ରହିଥିବା 13ଟି ଲ୍ୟାମ୍ପସର ଋଣ ନେଇ ନଥିବା ଚାଷୀଙ୍କୁ ମାତ୍ର 2 ବସ୍ତା ସାର ବିକ୍ରି ପାଇଁ ଜିଲ୍ଲାପାଳଙ୍କ ପତ୍ର ସଂଖ୍ୟା 3517/2024ରେ ଉଲ୍ଲେଖ କରାଯାଇଛି।